କରୋନା ମହାମାରୀ ପାଇଁ ସବୁକିଛି ହୋଇଯାଇଛି ଠପ୍। ବନ୍ଦ ରହିଛି ରାଜ୍ୟର ସମସ୍ତ ପର୍ଯ୍ୟଟନସ୍ଥଳୀ। ଯେଉଁଠି ଦିନେ ଲୋକଙ୍କ ଗହଳି ଚହଳି ଲାଗି ରହିଥିଲା ସେଠାରେ ମହାମାରୀ କରୋନା ପାଇଁ ନିରବତା ଛାଇଯାଇଛି। ତେବେ ରୋଜଗାର ପାଇଁ ଏହି ପର୍ଯ୍ୟଟନସ୍ଥଳୀ ଉପରେ ନିର୍ଭର କରୁଥିବା ଲୋକ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଇଠି ଆଗରୁ ଯେମିତି ବେପାର ବେପାର ସବୁ ହେଉଥିଲା, ଏଇନା ମହାମାରୀ କରୋନା ଯୋଗୁଁ ପ୍ରାୟ ଲୋକ କେହି ଆସୁନାହାନ୍ତି। ମ୍ୟୁଜିୟମ୍ ବି ବନ୍ଦ ଅଛି, ବସ୍ ବି ଚାଲୁନି, ତା'ପରେ ଟୁରିଷ୍ଟମାନେ ବି ଆସୁନାହାନ୍ତି, ବାହାର ଲୋକ ବି ଯେତେ ବି ଆସୁଥିଲେ ଆଉ ବି ଆସୁନାହାନ୍ତି। ତେଣୁକରି ଯଦି ମ୍ୟୁଜିୟମ୍ଟା ଖୋଲା ହୁଅନ୍ତା, ବେପାରଟା ହୁଅନ୍ତା ଆଉ। ତା'ପରେ ତିନି ଚାରି ମାସ ହେଲେ ବେପାର ନଥିବାରୁ ଆମେ ଦରମା ନେବାକୁ ବି ହଇରାଣ ହେଉଛୁ। ଏକ ତିନି ମାସରୁ ଏବେ ହୋଇଗଲା ଯେଉଁଠିକି ବହୁତ ଗୁଡ଼ାଏ ଟୁରିଷ୍ଟ ଆସୁଥିଲେ, ବଟ୍ ଏବେ ଯାହା ସିଚୁଏସନ୍ ଅଛି କରୋନା ଯୋଗୁଁ ପୁରା ଆମର ବିଜନେସ୍ ବହୁତ ମାନେ ବନ୍ଦ ହୋଇଯାଇଛି। ବହୁତ ଗୁଡ଼ାଏ ଲସ୍ ବିୟର୍ କରୁଛୁ। ଆଉ ଯେଉଁ ଜାଗାରେ ହଜାର ହଜାର ଟୁରିଷ୍ଟ ଆସୁଥିଲେ ଯାହା ବି କିଛି ବିଜନେସ୍ କରୁଥିଲୁ, ବର୍ତ୍ତମାନ କିଛି ବିଜନେସ୍ ନାହିଁ, ପୁରା ଲସ୍ ବିୟର୍ କରୁଛୁ। ତ ଏଇ ସିଚୁଏସନ୍ରେ ଆମକୁ ଯଦି ଗଭର୍ଣ୍ଣମେଣ୍ଟ କିଛି ପ୍ରୋଭାଇଡ଼ କିଛି କରନ୍ତା, କିଛି ହେଲ୍ପ କରନ୍ତା, ତ ଏଇଟା ବେଟର୍ ହୁଅନ୍ତା ଆମ ପାଇଁ। ଅନ୍ୟପଟେ ସେମାନଙ୍କର ଜୀବନ ଜୀବିକା ମଧ୍ୟ ଠପ୍ ହୋଇଯାଇଛି। ପରିବାର ଚଳିବା ଏକ ପ୍ରକାରର ମୁସ୍କିଲ ହୋଇଯାଇଛି। ଦୀର୍ଘ ଦିନ ଧରି ପର୍ଯ୍ୟଟନସ୍ଥଳୀ ବନ୍ଦ ପଡ଼ି ରହିଥିବାରୁ ସେମାନଙ୍କ ରୋଜଗାରର ପନ୍ଥା ମଧ୍ୟ ବନ୍ଦ ହୋଇଯାଇଛି। ତଥାପି ଲକ୍ଡାଉନ୍ ଖୋଲିବା ଦିନକୁ ନେଇ ଆଶା ବାନ୍ଧିଛନ୍ତି ସମସ୍ତେ। ଏହାସହ ସେମାନଙ୍କ ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରାଯାଇଛି। ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ରୋଗୀଙ୍କ ସଂଖ୍ୟା। ଏହାର ମୁକାବିଲା ପାଇଁ ସରକାର ଲକ୍ଡାଉନ୍ ଏବଂ ସଟ୍ଡାଉନ୍ ଆଦି ପଦକ୍ଷେପ ନେଉଛନ୍ତି। ଏହାରି ମଧ୍ୟରେ ସବୁକିଛି ଠିକ୍ ହୋଇ ପୁଣି ସ୍ୱାଭାବିକ ଜୀବନ ବଞ୍ଚିବାକୁ ଆଶା ରଖିଛନ୍ତି ସମସ୍ତେ। ଦେଖନ୍ତୁ, କରୋନା ଆସିଲା, ସରକାର ମନ୍ଦିର ବର୍ତ୍ତମାନ ବନ୍ଦ କରିଦେଇଛନ୍ତି, ତେଣୁକରି ଭକ୍ତ କେହି ଆସୁନାହାନ୍ତି। ଏଠି ହଜାର ଭଳିଆ ଲୋକ ଅଛନ୍ତି, ଆଉ ସମସ୍ତ ବ୍ୟବସାୟୀ କୁରା ନଡ଼ିଆ କୁରା ଭୋଗ ଦୋକାନୀ ସବୁ ଏଇସବୁ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। ତେଣୁକରି ଆଉ ଏ କରୋନା ଯେତେବେଳେ ଫେରିବ, ତାପରେ ଯାଇକି ପରିସ୍ଥିତି ସୁଧୁରିବ। ବହୁତ ବର୍ତ୍ତମାନ ଦୁର୍ଦ୍ଦଶା ଭିତରେ ଗତି କରୁଛନ୍ତି। ଆମର ସେମିତି ବେପାର ବି ନାହିଁ, ଆଉ ଚଳିବା ପାଇଁ ଅସୁବିଧା, ଆଉ ଏମିତି ତ ତିନି ମାସ ହେଲାଣି ବନ୍ଦ ହେଲାଣି, ଆଉ ଏମିତି ଲୋକ ବି ବହୁତ କମ୍ ଆସୁଛନ୍ତି, ଯେଉଁଥିରେ କି ମନ୍ଦିର ବନ୍ଦ ହୋଇଛି, ଆଉ ଖାଲି ମୁଣ୍ଡିଆ ମାରିଦେଇକି ଯାଉଛନ୍ତି, ବେପାର ବେପାର ନାହିଁ, ଆଉ ଯାହା ବି ବେପାର ହେଉଛି ସେମିତି ଆଡ଼ଜଷ୍ଟ ହୋଇଯାଉଛି। କନ୍ଦାଉଛି କରୋନା। ଏହି ମହାମାରୀ କାହାର ଜୀବନ ଛଡ଼ାଇ ନେଉଥିବା ବେଳେ କାହାର ଜୀବିକା ଛଡ଼ାଇ ନେଇଛି। ତେବେ ଦେଖିବାକୁ ବାକି ରହିଲା ଏହି ଦୁର୍ଦ୍ଦଶା ଆଉ କେତେ ଦିନ ଯାଏଁ ଲାଗି ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ୍ ଟୁନା ମଣ୍ଡଳ ଏବଂ ଅଜୟ ସାତୁଆଙ୍କ ସହ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।